ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ସେ ଭୂଇଁ, ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଉତ୍କଳ ଘଣ୍ଟ ନାମରେ ପରିଚିତ କବି ଯଦୁମଣି ମହାପାତ୍ରଙ୍କର ଆଜି ହେଉଛି ପୁଣ୍ୟ ଜନ୍ମତିଥି। କିନ୍ତୁ ଅଫସୋସର ବିଷୟ, ବର୍ତ୍ତମାନ ସମୟର ତଥା ନୂଆ ପିଢ଼ିର ଓଡ଼ିଆମାନେ କବି ଯଦୁମଣି ମହାପାତ୍ରଙ୍କୁ ଜାଣନ୍ତିନି। ତାଠାରୁ ବଡ଼ ଅଫସୋସର ବିଷୟ ହେଉଛି, ଯେଉଁ ବାଘୁଆ ନୟାଗଡ଼ ମାଟିକୁ ସେ ତାଙ୍କର କର୍ମଭୂମି ଭାବରେ ଚୟନ କରିଥିଲେ, ସେ ନୟାଗଡ଼ ମାଟିରେ ଲୋକଲୋଚନକୁ ଆସିଲା ଭଳି ଆଜି ଯଦୁମଣି ମହାପାତ୍ରଙ୍କର ମୂର୍ତ୍ତିଟିଏ ବି ନାହିଁ। ଆଜି ବି କବି ଯଦୁମଣି ମହାପାତ୍ରଙ୍କର ତାଳପତ୍ର ପୋଥି ଅବହେଳିତ ଅବସ୍ଥାରେ ଅଛି। ତେଣୁ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗକୁ ମୋର ଏତିକି ଅନୁରୋଧ, ଦୟାକରି ଯଦୁମଣି ମହାପାତ୍ରଙ୍କର ପ୍ରଚାର ଏବଂ ପ୍ରସାର ଦିଗରେ ପଦକ୍ଷେପ ନିଅନ୍ତୁ। ତତ୍ସହିତ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ମୋର ଏତିକି ଅନୁରୋଧ, ନୟାଗଡ଼ ସହର ଉପରେ କବି ଯଦୁମଣି ମହାପାତ୍ରଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ, ଯାହାଫଳରେ ଆଗାମୀ ପିଢ଼ି ତଥା ବର୍ତ୍ତମାନର ପିଢ଼ି କବି ଯଦୁମଣି ମହାପାତ୍ରଙ୍କୁ ଚିହ୍ନିବେ ଏବଂ ଜାଣିବେ। ଜୟ ଜଗନ୍ନାଥ।